ନମସ୍କାର, ମୁଁ ଭବାନୀ କହୁଛି। ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାମ ଚିକେନ୍ ଝୋଳ। ମୁଁ ଆକୁ ବନେଇଛି ଢାବା ଷ୍ଟାଇଲରେ, ଛେଚା ହୋଇଥିବା ମସଲାରେ। ଚାଲନ୍ତୁ, ଏବେ ପ୍ରସ୍ତୁତି କରିବା। କିଛି ପାତ୍ରରେ ଆମେ ସୋରିଷ ତେଲ ନେଇଛୁ। କିଛି କଟା ହୋଇଥିବା ପିଆଜ ବି ପକାଇଲୁ। ଦେଖନ୍ତୁ, ଏବେ ତାକୁ ଟିକେ ଭଲକରି ଘାଣ୍ଟି ଦେବା, ମିକ୍ସ କରିଦେବା। ମୁଁ ଏଇଟା ପୁରା ଝୋଳ ଟାଇପ୍ର କରୁଛି, ଦେଖନ୍ତୁ, ଢାବା ଷ୍ଟାଇଲରେ। ଆଉ ଆମର ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। ଏବେ ପକାଇଲି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ଛେଚାଟି ପକାଇଲେ ଭଲ ଲାଗିବ। ଆଉ ଲୁଣ କିଛି ପକାଇଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ଆଉ କିଛି ଲଙ୍କା ପାଉଡ଼ର ପକାଇଲି। ଏବେ କିଛି କିଚେନ୍ କିଙ୍ଗ ମସଲା ଟିକେ ପକାଇଲି। ତା ସହିତ ଚିକେନ୍ ମସଲା ବି ପକାଇଲି। ପକାଇକି ଭଲକରି ତାକୁ ମିକ୍ସ କରୁଛି। ଟିକେ ପାଣି ଦେଲି। ପାଣି ଦେଇକି ପୁଣି ଥରେ ତାକୁ ମସଲା କଲି। ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲି। ରେଡ଼୍ ଚିଲିଟା କଲର୍ ହେବ ଆଉ ବି ଟେଷ୍ଟି ଲାଗିବ, କାଶ୍ମୀର ଚିଲି ଯେଉଁଟା। ଆଉ ଟିକେ ଆମର ହଳଦୀ ପାଉଡ଼ର ପକାଇଲି। କିଛି ପାଣି ଦେବା ପୁଣି ଥରେ, ଦେଇକି ପୁଣି ଥରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଟମାଟୋ କିଛି କଟା ହୋଇଥିବା ଟମାଟୋ କିଛି ପକାଇଲି। ଏବେ ପାଣି ପୁଣି ଥରେ ଟିକେ ଦେଇକି ଘାଣ୍ଟି ଦେବା ଭଲକରି। ଦେଖନ୍ତୁ, ଏବେ ଟିକେ ଡାଲଚିନି ଗୁଣ୍ଡ ପକାଇଲେ। ଡାଲଚିନି ଗୁଣ୍ଡଟା ପକାଇଲେ ଆପଣଙ୍କର ଭଲ ଲାଗିବ। ଏବେ ଯେଉଁ ପକାଇଲି, ଗରମ ମସଲା ଟିକେ ପକାଇଲି। ଡାଲଚିନି ଗୁଣ୍ଡ, ଗରମ ମସଲା ଦୁଇଟାକୁ ପକାଇଲି, ଟିକେ ଭଲ ଲାଗିବ। ଦେଖନ୍ତୁ, ଏବେ ଲୁଣ ହଳଦୀ ତେଲରେ ଗୋଳେଇଥିବା ଚିକେନକୁ ମୁଁ ଏବେ ପକାଇଲି। ମୁଁ ଆଗିଲାରୁ ଲୁଣ ହଳଦୀ ଚିକେନ ଗୋଳେଇକି ରଖିଥିଲି ଚିକେନଟିକୁ। ଏବେ ପକାଇକି ତାକୁ ଭଲ କରି ଟିକେ କଷିବା, ଘାଣ୍ଟିବା। ଏଇଟା ପୁରା ଏକଦମ ଢାବା ଷ୍ଟାଇଲର ଅଛି ଆଉ ଭଲ ଲାଗିବ। ଆପଣ ବି କରନ୍ତୁ। ମୁଁ ଏଇଟା କରିଛି ଆଉ ଭଲ ଲାଗିଲା ବି, ଟେଷ୍ଟି ଲାଗିଲା। ଆପଣମାନେ ବି କରନ୍ତୁ। ଏବେ ଦେଖନ୍ତୁ, ଆମର କଷି ହେଇ ଆସିଲାଣି। ଏବେ ବର୍ତ୍ତମାନ ଆପଣ ଏମିତି ବି କରିପାରିବେ। ମୁଁ ଟିକେ ପାଣି ଦେବି, କାରଣ ଆମେ ରାଇସ୍ରେ ଖାଇବୁ, ଟିକେ ଝୋଳ ଟାଇପ୍ର କଲୁ। ଆପଣ ରୁଟି ଫୁଟିରେ ଖାଇଲେ ସେମିତି କଷା ଟାଇପ୍ର ବାହାର କରିକି କରିପାରିବେ। ମୁଁ ପାଣି ଦେଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ଧୀରେ ଧୀରେ ହେଇଗଲା ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ପୁରା ଭଲ କରି ଢାବା ଷ୍ଟାଇଲରେ ଚିକେନ୍ ଝୋଳ। ଏବେ ଗୋଟେ ପତ୍ରକୁ ଆମେ ନେଇଛୁ। ଦେଖନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆମର ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ଆମକୁ ଜଣାନ୍ତୁ। ନମସ୍କାର।